ଥଣ୍ଡା ସାଙ୍ଗରେ ଚିକେନ ଦ୍ୱିପହର ଖରା ଭାରି ମଜା ଆସିଯାଉଛି। କୋଉଠି ଯାଇକି ପାଣି ଆଣିଲ? ନଳକୂପରୁ। अच्छी ग्राइंडर अच्छी बर्तमान ओके रहा देखता लोकटा एतक जगह जिनस खाए। जय जगन्नाथ। आज बर्तमान आम फिस्ट चलिए खरा बेल प्रबल खरा अच्छे बर्तमान को देखूँ आंब गच छाई गोटे आमको मिल जाए आगे से जगह गच मूल बस चलती भोजी चलती बर्तमान रोसे चलती रोसे तो कितनी हो देखे आम बहुत दिन पर गोटे फिस्ट बर्तमान करूँ आम दंड था दंड सीजन सरीगला तेनालीर टे चिकेन टी आज टे कसिके सालाड सागर टे खिया बागे कराई भिडियो देखु आड को सब्सक्राइब करना था सब्सक्राइब कर दिंतु कारण ये भिड आम आगे आगे आ कि भिड आणबू भल भल भिड देखिए आणबू किसी तेनालीर देखु आमको ये सपोर्ट कर ये जे जगह भोजी हम बर्तमान से जगह चलू आम थंडा डेक सब धरी भोजी करा जाऊँ दी भाई देखु से आगे जो जाए हेटी थंडा डेक धरिकी से खाया को बहुत विकल है पहाड़ हो देख ये खरार आश्चर्य भोजी करने गात खोला चूली रोसई रोसई हम ए जल्दी खोले बादल भाई आस पानी धरिकी भोजी रोसई हम ना पा आसला रोस हम कौटू जाए पा आन नलकूर नलकूर हाँ हम चल चल पा आसला रोसे हम बर्तन रंधा भोजी आईटे तो आम सब सब अच्छे आमर ए भात बसी जा किसी फ्रेश थिवा परिवा आमर काकुड़ी टमाटो किसी आलू किसी फ्रेश पर देखे दीजिए बसंत भाई आम पिज कटा लग जाती कौन भाई हाँ रखना कौन करू रुखा रसुण गोटे जुरे अदा कटा नहीं काली उदय सब छेची भाई हैं काली उदय सब छेची सब छेचार बस ले छेची ता मुह देखि देबे भाई अरे रसुण अच्छे पकोनु ग्राइंडर दिपन आसला न अच्छे अच्छे भाई अच्छे ग्राइंडर अच्छे एदी भाई अच्छे अच्छे तू आतंकवादी जो होनु की एदी भाई ठीक है भाई हैं भाई हमर देखो सने टमाटो जाकि चिकेन पड़ो हाँ काट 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 कंसा लंगा छड़ जुटी रे भुंडी छड़ कटाकटी बर्तमान शेष सब छेचा छेची खाली चल जाए अदा टे छेचे अच्छी भात आम गाड़ू बसंत भाई आम भात गाड़ी शेष चिकेन टा गोटे धुआ हूँ हाँ बागे की धुआ धोई देले कौन टे आईस टी अंशा टे भांगी जीवो भल आईस पानी टी छा उड़े दियो पवन फवन हेल्ले भाव घोड़े दी छपे पानी टे रखी पाखे बोतल पानी दे दूँ
କଣ ଚିକେନ ଫେଙ୍ଗନ ଆଜି କେତେ ଖାଇବ? ଆଜି ଦୁଇ କିଲେ ଖାଇଦେବ। କାଙ୍କାଳ ଭାଇ ମୁହଁରେ ନ କଣ କ୍ୟାମେରା ସାଙ୍ଗେ ସାଙ୍ଗେ ଆଣି ଦୁଇ କିଲେ ଖାଇଦେବି। ଦୁଇ କିଲେ ଖାଇଲା ହେଲା ତୋ ପୁଟା ଅଛି, ଦୁଇ କିଲେ ଖାଇଦେବା। ଆଉ ଏ ଭାଇଙ୍କି ଦେଖନ୍ତୁ, ବର୍ତ୍ତମାନଙ୍କୁ ଦଦା ହବ ମୋର କି ହେଲା, ଦଦା ହବ ମୋର କି, କିନ୍ତୁ କ୍ୟାମେରା ଲାଗିଛି ନହେଲେ ଟିକେ ଡୋଜ୍ ଟିକେ ଦିଅନ୍ତି ଭାଇକି ଆମର। ଭାଇ ଦଦା ସବୁ ହବ, ଯୁଆଡ଼େ ଦେଖିଲେ ସବୁଆଡୁ ହବ ସବୁ। ଦେଖୁନ ଆମ୍ବ କାଟୁଛୁ କୁଆଡ଼େ ପରିଣାମ ଯାଇକି ତଳେ ଛିଟିକି ପତ ଆମ୍ବ କାଟିବା ଡାକି ନେବ ଜାଣିଲୁ ନାଇଁ ଖାଇବି କାହିଁକି। ଭାଇ ରୋଷେଇ ବସି ଠିକ ଠାକ ଅଛି? ରୋଷେଇ ସରିଲାଣି, ଖାଲି ଚିକେନ ବସିଛି। ରୋଷେଇ ସରିଲାଣି ଆଉ କଣ କହିଲୁ, ଚିକେନ ତ ବସିଛି, ଚିକେନ ତ ସରିଲାଣି ଆଉ କଷିଲା ତ ସରିଲା ଆଉ। ହଉ, ଆମ୍ବ ଗଛ ମୂଳେ ଖରା ଦିନ ସମୟ ବହୁତ ପ୍ରବଳ ଖରା ହଉଛି, ଝାଞ୍ଜି ବି ସେପଟେ ହଉଛି ପାହାଡ଼ ଦାଢ଼ୁଟା, ଭୋଜି ଘରେ ବର୍ତ୍ତମାନ ମଜା ବି ଆସୁଛି। କଣ କହୁଛନ୍ତି, ତମର କଣ କହିବାର ଅଛି କି? ଆଉ ପକା ପକା, ଆରେ ତଳକୁ ପକଉନୁ, ପକା ଧନିଆ ପିଠି ବାଜିଆରେ ପକାନା, ଥାଉ ଥାଉ ହଳଦୀ ପକା, ଗରମ ମସଲା ମସଲା ସୁଜା ପକେଇ ଦେଇ ଆଉ ଗୋଟେ ଅଛି ହାଲକା ଟିକେ ପାଣି, ହଁ ପକା ହେଟ ବି ପକା, ସବୁ ପକା ସବୁ ସବୁ ପକା, ଚିକେନ ମସଲା ସବୁ ପକା। ଆଉ ଗୋଟେ ଧନିଆ କଥା ଏଇଟା ଭାଇ ଆମର ବସିଲେ ବର୍ତ୍ତମାନ ସାଲାଡ଼ କଟା ପାଇଁ ପ୍ରସ୍ତୁତ ହୋଇଗଲେଣି, କାକୁଡ଼ି କଟା ଆରମ୍ଭ କରିଦେଇଛନ୍ତି। ଆଉ କାକୁଡ଼ି କେମିତି କାଟୁଛନ୍ତି ଦେଖନ୍ତୁ, ବସିକି ପୁରା ଆଉ ଗୋଟିଏ ଗୋଟିଏ ଧୀରେ ଧୀରେ କାଟୁଛନ୍ତି, ସ୍ଲୋ ସ୍ଲୋ, କାରଣ ଚାରିଜଣ ଲୋକ ତେଣୁକରି ସାଇଜ୍ ସୁନ୍ଦର କରି ଟିକେ କାଟିକି ତାକୁ ଖାଇବା ଦରକାର, ଦେଖାଯାଉ କ'ଣ ଟେଷ୍ଟ ଆସୁଛି କ'ଣ ନାହିଁ। ସାଲାଡ଼ର ସାଲାଡ଼ ତ ବସିକି କାଟୁଛନ୍ତି, ତ କାକୁଡ଼ି କଟା ସରିବ, ତା'ପରେ ପିଆଜ କଟା ହେବ, ତା'ପରେ ଟମାଟୋ କଟା ହେବ, ଆଉ କଞ୍ଚା ଲଙ୍କା ଟିକେ କଟା ହେବ, ଏସବୁ ଦହି ଫହି ସବୁ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ ଭିଡ଼ିଓରେ କିନ୍ତୁ ସବୁ କିଛି ଦେଖେଇଛୁ ଆମେ କରିଛୁ କିନ୍ତୁ କ'ଣ ନାହିଁ। ଏ ଯେଉଁ ଛୁରୀଟାରେ କଟା ହେଉଛି ଦାଢ଼ ତ ଯେତିକି ଅଛି ଠିକ୍ ଅଛି ଯେ, ଦେଖାଯାଉ କ'ଣ କଟୁଛି ନା ନାହିଁ ପିଆଜ ଭଲରେ, କାରଣ ଅତରଛିଆ ଧରିକି ଆସିଥିଲୁ ହେରି। ଛୁରୀଟାରେ ଦାଢ଼ ବେଶୀ ଅଛି, ଜମା ଦାଢ଼ ନାହିଁ ଛୁରୀରେ, ଖାଲି ଘୋରି ପକଉଛି ପିଆଜକୁ, ଦେଖୁଛ ଟି ଟମାଟୋ ଦେଖ କଟା ହେଲା ଆମର ଟମାଟୋ, ସାଲାଡ଼ ହବ ସବୁ ଇଏ ଖାଇବ, ଏକୁଟିଆ କାହାକୁ ଗୋଟେ ହେଲେ ବି ଦେବନି, ସବୁ ଦିଅ ଖାଇବ, କହୁଛନ୍ତି ନା ମୁଁ କାଟିଛି ଏକୁଟିଆ ମାନେ ସବୁ ଖାଇବି, ମୁଁ କାଟିଛି ମୁଁ ଖାଇବି ନା କ'ଣ, ତୁ ଖାଇବୁ, ହଁ ତୁ ଖାଇବୁ ପରା, ଚିକେନ ବର୍ତ୍ତମାନ କୁକେ ହେଇକି ରହିଲାଣି, ଥଣ୍ଡା ଗ୍ଲାସ୍ କାଢ ସବୁ, ଖାଇବା ଚାଲିଛି ଜୋରସୋରରେ ପିଲାଙ୍କର ସବୁ, ଖାଇବା ଠିକ ଅଛି ଟି, ରେଡ଼ି ରେଡ଼ି, ଜୟ ମାତା ଦି, କ'ଣ ହଁ ହଁ ଭାରି ମଜା, ଥଣ୍ଡା ସବୁ ଗୋଟେ ଗୋଟେ ଧରି ପକେଇଛନ୍ତି, ହଁ ଗ୍ଲାସ୍ ନାଗରେ ଥଣ୍ଡା ବି ପିଆ ଚାଲିଛି, ଥଣ୍ଡା ସାଙ୍ଗରେ ଚିକେନ ଦ୍ୱିପହର ଖରା ଭାରି ମଜା ଆସିଯାଉଛି, ତେଣୁ ଦେଖୁଥାନ୍ତୁ ଆପଣମାନେ ଆମେ ଖାଇବା ଷ୍ଟାର୍ଟ କଲୁ, ଆପଣମାନେ କରିକି ଖାଆନ୍ତୁ। ଆମର ଦେଖନ୍ତୁ ଏ ଲୋକଟା ଏତକ ଜାଗା ଜିନିଷ ଖାଇକି ଶୋଇଛି, ଏ ବ ଏ ୟା ହେ ଭୋଜି ତ ଖାଇବା ସରିଲା, ଏ ବେ ସବୁ ଯାକ ତ ଖାଇସାରିଲୁ, ଖାଇସାରିକି ଯେଉଁ କଥାରେ କହନ୍ତି ବାସନ ମାଜ ବୋଲି ସେ କାମ କରିବ ବୋଲି ବହିଛି, ଖାଇସାରିଲା ସବୁ ଯାକ କ'ଣ କରିବ ଆଉ, ହଇ ଆଉ କିଏ ଖାଇଲା ଆଉ, ତୁ ତ ସବୁ ଯାକ ଖାଇକି ବହିଛୁ। ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ କିନି, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛୁ।